ଆଗକୁ ବଦଳିବ ଉଚ୍ଚଶିକ୍ଷା ବିଭାଗର ରୂପରେଖ, ନାମଲେଖା, ପାଠ୍ୟସୂଚୀ ଓ ପରୀକ୍ଷା ଢାଞ୍ଚାରେ ଅଣାଯାଇପାରେ ପରିବର୍ତ୍ତନ। ଉଚ୍ଚଶିକ୍ଷାର ମାନବୃଦ୍ଧି ସହ ଗୁଣବତ୍ତା ଶିକ୍ଷା ପ୍ରଦାନ ଲାଗି ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଆନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ପରୀକ୍ଷା ନିୟନ୍ତ୍ରକ ଓ ସିଲାବସ୍ ପ୍ରସ୍ତୁତକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଛନ୍ତି। ସିଲାବସ୍ରେ ପରିବର୍ତ୍ତନ, ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ପ୍ରତିଷ୍ଠା ସାଙ୍ଗକୁ ତୃଣମୂଳ ଶିକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଆସନ୍ତା 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ 5ଟି କମିଟି ଗଠନ କରାଯାଇଛି। 5ଟି କମିଟି ଗଢ଼ା ହୋଇଥିବା ବେଳେ 4ଟିରେ କୁଳପତି ରହିଛନ୍ତି ମୁଖ୍ୟ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଛାତ୍ରଛାତ୍ରୀ କିଭଳି ସଫଳତା ପାଇପାରିବେ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ସାରା ଭାରତବର୍ଷରେ ଯେଉଁଠି ଉଚ୍ଚତର ଶିକ୍ଷା ଭଲ ମାନ ଅଛି ବୋଲି କୁହାଯାଏ, ଦିଲ୍ଲୀ ସାଧାରଣତଃ କୁହାଯାଏ, ଏବଂ ଆମର ନଟ ଓନ୍ଲି ଦିଲ୍ଲୀ, ବିଦେଶରୁ ମଧ୍ୟ ବିଭିନ୍ନ ୟୁନିଭର୍ସିଟିରେ କିପରି ପଢ଼ା ହେଉଛି ଏବଂ ତାଙ୍କ ପିଲାମାନେ କିପରି ଭାବରେ ବିଶ୍ୱରେ ରେକର୍ଡ଼ ସୃଷ୍ଟି କରୁଛନ୍ତି। ଆମ ପିଲାମାନେ କରୁନାହାନ୍ତି ବୋଲି ମୁଁ କହୁନି, କରୁଛନ୍ତି, କିନ୍ତୁ ତା ଅପେକ୍ଷା ଆହୁରି ଅଧିକ ଯେଉଁ କରିପାରିବେ ସେହି ପ୍ରଚେଷ୍ଟାରେ ଆମେ ଅଛୁ।